ପିଲାଦିନେ ଆମକୁ ଶିଖାଯାଇଥାଏ ସବୁବେଳେ ଯେତିକି ଆବଶ୍ୟକ ସେତିକି କଥା କହିବାକୁ, କିନ୍ତୁ ତା'ର ପରିଭାଷା ବର୍ତ୍ତମାନ ବଦଳି ଯାଇଛି। ଯେତିକି ଆବଶ୍ୟକ ତା'ଠାରୁ ବି କମ୍ କଥା କୁହ, କାହିଁକି ନା ଯେତେ ଅଧିକ କଥା କହିବ ସେତେ ସାଧାରଣ ମନେ ହେବ। ଯେତେ ଅଧିକ ଆପଣ କଥା ହେବେ, ଆପଣଙ୍କ ମୁଖରୁ ମୂର୍ଖତାପୂର୍ଣ୍ଣ ଭାଷା ବାହାରି ଯିବାର ସମ୍ଭାବନା ଅଧିକ ରହିଥାଏ, ଯେଉଁଟା ଆପଣଙ୍କର ଇମେଜକୁ ଡାଉନ୍ କରିଦେଇଥାଏ। ଅନ୍ୟପକ୍ଷରେ ଆପଣ ଯଦି ଆବଶ୍ୟକତା ଠାରୁ କମ୍ କଥା କହୁଛନ୍ତି, ଆପଣ ଯେତେ ବି ବଡ଼ ମୂର୍ଖ ହୋଇ ହେଇଥାନ୍ତି ନା କାହିଁକି, ବାହାରକୁ ପଣ୍ଡିତ ବା ସ୍ମାର୍ଟ ଲାଗିବେ। ଏଇଟା ଆଜିକାଲି ଦୁନିଆର ବାସ୍ତବିକତା ବନ୍ଧୁ। ଧନୁରୁ ତୀର, ବନ୍ଧୁକରୁ ଗୁଳି ଆଉ ମୁଖରୁ କଟୁ ବଚନ ଥରେ ବାହାରିଗଲେ କେବେ ଫେରିକି ଆସିନଥାଏ ବନ୍ଧୁ। ଆମ ଶରୀରର ଗୋଟିଏ ଅଂଶ ହେଉଛି ଜିଭ, ଯାହାର ଗୋଟେ ବି ହାଡ଼ ନଥାଏ। ମାତ୍ର ଜିଭର ଏତେ ଶକ୍ତି ରହିଥାଏ, ସେ ଶରୀରର ସବୁ ହାଡ଼କୁ ଭାଙ୍ଗି ଦେଇପାରିବ। ସେଥିପାଇଁ ନିଜ ଜିଭକୁ ନିୟନ୍ତ୍ରଣରେ ରଖନ୍ତୁ ବନ୍ଧୁ। ଅଳ୍ପ କଥା କୁହନ୍ତୁ ଆଉ ବେଶୀ ଶୁଣନ୍ତୁ। କମ୍ କଥା କହିବା ଆପଣଙ୍କୁ ବହୁତ ସମସ୍ୟାରୁ ବଞ୍ଚେଇ ପାରିବ ବନ୍ଧୁ। ଆବଶ୍ୟକତା ଠାରୁ ଯେତେ କମ୍ କଥା କହିବେ, ଆପଣ ଅଧିକ ପାୱାରଫୁଲ୍ ଆଉ ମହାନ ଲାଗିବେ। ଚୁପ୍ ରହିବା ଆପଣଙ୍କୁ ପାୱାରଫୁଲ୍ ଆଉ ଭ୍ୟାଲୁଏବଲ୍ ମଣିଷ ରୂପରେ ପ୍ରତୀତ କରାଇବ। ଆପଣଙ୍କୁ କେହି ଠକେଇ ପାରିବେ ନାହିଁ, କାରଣ ଆପଣ ଯଦି ବାର୍ତ୍ତାଳାପ ସମୟରେ ଚୁପ୍ ରହି ସାମ୍ନା ଲୋକର କଥା ଶୁଣନ୍ତି, ଆପଣ ଭଲ ଭାବରେ ତା'ର ବଡି ଲାଙ୍ଗୁଏଜ୍ ଆଉ ତା'ର ଫେସ୍କୁ ଆକଳନ କରିପାରନ୍ତି, ସେ ଠିକ୍ କହୁଛି ନା ଭୁଲ କହୁଛି। ସେ ଆପଣଙ୍କୁ ଠକେଇ ପାରିବନି। ଯଦି ଆପଣ ସେହି ସମୟରେ ଅଧିକ ବକ୍ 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 ହୋଇଥାନ୍ତେ, ଆପଣ ତା'ର ବଡି ଲାଙ୍ଗୁଏଜକୁ ନୋଟିସ୍ କରିପାରିନଥାନ୍ତେ ଆଉ ଜାଣି ବି ପାରିନଥାନ୍ତେ ସେ ସାଧୁ ବା ଅସାଧୁ। ବନ୍ଧୁ, ଚୁପ୍ ରହିବା ଆପଣଙ୍କର ବଳ ହୋଇପାରିବ ଆଉ ଦୁର୍ବଳତା ବି। ମହାଭାରତରେ ଯଦି ଦ୍ରୌପଦୀ ଦୁର୍ଯ୍ୟୋଧନକୁ ଅନ୍ଧର ପୁତ୍ର ଅନ୍ଧ କହିନଥାନ୍ତେ, ବୋଧହୁଏ ଏ ବିନାଶ ହୋଇନଥାନ୍ତା, ନା ମହାଭାରତ ଭଳି ଇତିହାସ ରଚିତ ଘଟଣା ଘଟିଥାନ୍ତା, ଯେଉଁଥିରେ କୋଟି କୋଟି ଯୋଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଚାଣକ୍ୟ ବି କହିଛନ୍ତି ବନ୍ଧୁ, "ମୌନମ୍ କଳହ ନାସ୍ତି"। ମୌନ ରହିବା ଦ୍ୱାରା ବା ଚୁପ୍ ରହିବା ଦ୍ୱାରା କଳି ଝଗଡ଼ା ଆପେ ଆପେ ମେଣ୍ଟି ଯାଇଥାଏ। ସେଥିପାଇଁ ତ ନୀରବତାକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଇଥାଏ ବନ୍ଧୁ।